ପ୍ରଡ଼କ୍ସନ୍ ତରଫରୁ ଆମେ ଯେଉଁ ଷ୍ଟେଜ୍ ସିଙ୍ଗର୍ମାନଙ୍କୁ ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ଗାଇବାକୁ ଚାନ୍ସ ଦେଇଛୁ। ଆମେ ଏ ବିଏମ୍ ଷ୍ଟୁଡ଼ିଓରେ ରଙ୍ଗ ଯୋଗ ଲାଗିଯାଏ ଗୋଟେ ଭଜନ ସେଠି ଆମେ ପ୍ରସ୍ତୁତ କରିଛୁ। ନୂଆ ନୂଆ କଳାକାରମାନେ ଷ୍ଟେଜ୍ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ ଆହ୍ୱାନ କରୁଛୁ, ସେମାନେ ଆମ ପାଖକୁ ଆସନ୍ତୁ ଏବଂ ଶୁଣନ୍ତୁ, ଆମ ସହିତ ମିଶନ୍ତୁ, ନିଜେ ଗୀତ ବି ନୂଆ ନୂଆ ଗୀତ ଗାଆନ୍ତୁ ଏବଂ ସେମାନେ ଲୋକଲୋଚନକୁ ଆସନ୍ତୁ। ଏହା ହିଁ ଆମର ପ୍ରୟାସ। ଜୟ ଜଗନ୍ନାଥ। ଲକ୍ଷ୍ମୀଧର ମହାଳି ଆଜି ମୁକ୍ତିଲାଭ କରିବାକୁ ଯାଉଛି ଅତି ହୃଦୟସ୍ପର୍ଶୀ ଭଜନ ରଙ୍ଗ ଦେବ ଲାଗିଲେ। ସମସ୍ତ ନୂଆ କଳାକାର ଏଥିରେ ଚାନ୍ସ ପାଇଛନ୍ତି, ତେଣୁ ପୁଷ୍ପାଞ୍ଜଳି ପ୍ରଡ଼କ୍ସନରେ ଆଗରୁ ବି ଆପଣମାନେ ବହୁତ ହୃଦୟସ୍ପର୍ଶୀ ଭଜନଗୁଡ଼ିକ ଶୁଣିଛନ୍ତି। ମେନ୍ଲି ଏଥିରେ ଆମେ ଏହି ପ୍ରଡ଼କ୍ସନରେ ଆମେ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି କେମିତି କଳା।
କେମିତି ଲାଗେ ମୋତେ, କେମିତି କେମିତି ଲାଗେ ମୋତେ, କେମିତି କେମିତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଙ୍ଗର ଲିପି ପୁଷ୍ପାଞ୍ଜଳି ପ୍ରଡକ୍ସନର ନିବେଦିତ ଏକ ନୂତନ ଭଜନ ସିଡ଼ି ରଙ୍ଗ ଯେବେ ଲାଗିଯାଏରେ ମୁଁ ଏକ ସୁନ୍ଦର ଭଜନ ଗାଉଛି, ଯାହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଗୋବିନ୍ଦ ସେନାପତି। ଆଶା କରେ ଆପଣମାନଙ୍କୁ ମୋ ଗୀତ ମନକୁ ଛୁଇଁବ।